ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଇଣ୍ଡିଆର 5 ଟପ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ। ତ ଏହାଛଡ଼ା ମୁଁ ଆପଣଙ୍କୁ କହିବି ସେହି ଟପ୍ 5 ଜବ୍ର ସାଲାରି କେତେ କ'ଣ ରହିଛି, ଆଉ ସେହି ଜବ୍ ହୋଲ୍ଡର୍ମାନଙ୍କୁ କ'ଣ କ'ଣ ସବୁ ଫ୍ୟାସିଲିଟି ମିଳିଥାଏ। ତ ଏହାଛଡ଼ା ମୁଁ ଆପଣଙ୍କୁ କହିବି କେଉଁ କ୍ୱାଲିଫିକେସନ୍ ଦରକାର ଆପଣଙ୍କୁ ଯଦି ଆପଣ ଚାହାନ୍ତି ଏହିସବୁ ଜବ୍ ଗୁଡ଼ିକୁ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପାଞ୍ଚ ନମ୍ବରରେ ରହୁଛି ଡିଫେନ୍ସ। ତ ଡିଫେନ୍ସ କହିବାକୁ ଗଲେ ଆର୍ମି, ନେଭି, କୋଷ୍ଟାଲ ଗାର୍ଡ଼ ଏହିସବୁ ଜବ୍ ଗୁଡ଼ିକ ଡିଫେନ୍ସ ଭିତରେ ହିଁ ଯାଉଛି। ଆଉ ଏମାନଙ୍କୁ ମନ୍ଥଲି ଏଭରେଜ୍ ମିଳିଥାଏ 65,000 ବା 65,000 ମିଳିଥାଏ। ତ ତାପରେ ଦେଖିବା ଫ୍ୟାସିଲିଟି। ତ ଫ୍ୟାସିଲିଟି ଏମାନଙ୍କୁ ମିଳିଥାଏ, ମେଡ଼ିକାଲ ଫ୍ୟାସିଲିଟି ମିଳିଥାଏ ବା ହସ୍ପିଟାଲ ଫ୍ୟାସିଲିଟି ମିଳିଥାଏ, ତା'ପରେ କ୍ୟାଣ୍ଟିନ୍ ଫ୍ୟାସିଲିଟି, ତା'ପରେ ଫ୍ରି ରେସନ୍ ମିଳିଥାଏ, ତା'ପରେ ସ୍ପଟ୍ ଫ୍ୟାସିଲିଟି ମିଳିଥାଏ, ତା'ପରେ ସ୍କୋପ୍ ଅଫ୍ ହାୟର୍ ଷ୍ଟଡି ମାନେ ଅଧିକ ପଢ଼ିବା ପାଇଁ ଏମାନଙ୍କ ପାଖରେ ସ୍କୋପ୍ ରହିଥାଏ ଯେଉଁଟାକି ଫ୍ରିରେ ଦିଆଯାଇଥାଏ ସେମାନଙ୍କୁ। ତ ତା'ପରେ ଦେଖିନେବା କ୍ୱାଲିଫିକେସନ୍। ତ ଏହି ଜବ୍ ପାଇଁ ବେଳେବେଳେ 10th ଷ୍ଟୁଡେଣ୍ଟମାନଙ୍କୁ ବି ହାୟର କରାଯାଇଥାଏ, ବେଳେବେଳେ ପ୍ଲସ୍ ଟୁ ଷ୍ଟୁଡେଣ୍ଟମାନଙ୍କୁ ବି ହାୟର କରାଯାଇଥାଏ ଏହି ଡିଫେନ୍ସ ଲାଇନ୍ ପାଇଁ। ତ 4 ନମ୍ବରରେ ସାଇଣ୍ଟିଷ୍ଟ। ତ ଆପଣ ଜାଣିଥିବେ DRDO, ଇସ୍ରୋ ଏଗୁଡ଼ିକ ହେଲା ସବୁ ଇଣ୍ଡିଆନ୍ ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ବା ଇଣ୍ଡିଆନ୍ ସେଣ୍ଟ୍ରାଲ କମ୍ପାନୀ। ତ ଏମାନଙ୍କର ସାଲାରୀ ରହୁଛି ଷ୍ଟାର୍ଟିଂ 70,000-75,000। ଆଉ ଏମାନଙ୍କୁ ଫ୍ୟାସିଲିଟି ମିଳିଥାଏ, ଫ୍ରି ମେଡ଼ିକାଲ ମିଳିଥାଏ, ତା'ପରେ ଫ୍ରି ହାଉସ୍ ମିଳିଥାଏ, ଆଉ ତାଙ୍କୁ ଫ୍ରି ଟ୍ରାନ୍ସପୋର୍ଟେସନ୍ ସବୁ ବସ୍ ମିଳିଥାଏ। ତ ତା'ପରେ ଦେଖିନେବା କ୍ୱାଲିଫିକେସନ୍। ତ ଏମାନଙ୍କ ପାଇଁ ମାଷ୍ଟର ଡିଗ୍ରୀ ରହୁଛି କ୍ୱାଲିଫିକେସନ୍। ତା'ପରେ 3 ନମ୍ବରରେ PSU ବା ପବ୍ଲିକ୍ ସେକ୍ଟର ୟୁନିଟ୍ସ। ତ ଆପଣ ଜାଣିଥିବେ NTPC, ଇଣ୍ଡିଆନ୍ ଅଏଲ, ONGC ଏଗୁଡ଼ିକ ସବୁ ହେଲା ଇଣ୍ଡିଆନ୍ କମ୍ପାନୀ ଯେଉଁଟା ସେଣ୍ଟ୍ରାଲ କମ୍ପାନୀ। ତ ତା'ପରେ ସାଲେରୀ। ତ ଏମାନଙ୍କ ପାଇଁ ରହୁଛି 80,000-90,000 ସାଲେରୀ ପର୍ ମନ୍ଥ। ତା'ପରେ ଦେଖିନେବା ଫ୍ୟାସିଲିଟି। ତ ଫ୍ୟାସିଲିଟି ଏମାନଙ୍କୁ ମିଳିଥାଏ ଫ୍ରି ମେଡ଼ିକାଲ, ଫ୍ରି ହାଉସ୍, ତା'ପରେ ମୋବାଇଲ ଲାପଟପ୍ ଇନ୍ 3 ମନ୍ଥସ୍। ତ ମାନେ ପ୍ରତି 3 ମାସରେ ଏମାନଙ୍କୁ ମୋବାଇଲ କିମ୍ବା ଲାପଟପ୍ ଅଫର୍ କରାଯାଇଥାଏ। ତା'ପରେ ରହୁଛି କ୍ୱାଲିଫିକେସନ୍। ତ ଏମାନଙ୍କ ପାଇଁ କ୍ୱାଲିଫିକେସନ୍ ରହୁଛି ଡିଗ୍ରୀ ଇନ୍ ଇଞ୍ଜିନିୟରିଂ। ତ ଯେଉଁ ଇଞ୍ଜିନିୟରିଂ କଲେଜରେ ହେଉ ଡିଗ୍ରୀ ଦରକାର। ତ 2 ନମ୍ବରରେ ରହୁଛି ୟୁନିଭର୍ସିଟି ପ୍ରଫେସର। ତ ଆପଣମାନେ ଜାଣିଥିବେ କିଛି ୟୁନିଭର୍ସିଟି ରହିଛି ଆମ ଦେଶରେ, ଆଉ ଏମାନେ ସାଲାରୀ ପାଉଛନ୍ତି 1,50,000-1.5 ଲକ୍ଷ ପର୍ ମନ୍ଥ। ତ ଏମାନଙ୍କ ଫ୍ୟାସିଲିଟି ରହିଥାଏ ଫ୍ରି ମେଡ଼ିକାଲ ଆଣ୍ଡ ଫ୍ରି ହାଉସ୍। ଏମାନଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି PhD। ତା'ପରେ ନମ୍ବର 1 ରହିଛି ସିଭିଲ ସର୍ଭିସେସ୍। ତ ଆପଣମାନେ ଜାଣିଥିବେ ଯେମିତି IAS, IFS, IPS ଏଗୁଡ଼ିକ ସବୁ ସିଭିଲ ସର୍ଭିସେସ୍ ଭିତରେ ହିଁ ଯାଏ, ଆଉ ଏମାନଙ୍କର ସାଲାରୀ ରହିଛି 1.5-2 ଲକ୍ଷ ମାନେ 1.5 ଲକ୍ଷରୁ 2 ଲକ୍ଷ ଭିତରେ ସାଲାରୀ ପାଇଥାନ୍ତି ପର୍ ମନ୍ଥ। ଆଉ ଏମାନଙ୍କର ଫ୍ୟାସିଲିଟି ରହିଛି ହାଉସ୍ ତାଙ୍କୁ ଦିଆଯାଇଥାଏ ଫ୍ରିରେ, ତା'ପରେ ପୁଣି ରହିଥାଏ ସିକ୍ୟୁରିଟି କିଛି ରହିଥାନ୍ତି ତାଙ୍କୁ ଫ୍ରିରେ ସିକ୍ୟୁରିଟି ଦିଆଯାଇଥାଏ, ତା'ପରେ ଭେହିକିଲ୍ ଦିଆଯାଇଥାଏ ପର୍ସନାଲ ଯେଉଁଟାକି ଅଫିସିଆଲ ଭେହିକିଲ୍ ଦିଆଯାଇଥାଏ ତାଙ୍କୁ, ପୁଣି ଫ୍ରି ଇଲେକ୍ଟ୍ରିସିଟି ଦିଆଯାଇଥାଏ, ଫ୍ରି ଫୋନ୍ କଲ୍ ଦିଆଯାଇଥାଏ ସବୁଗୁଡ଼ିକ ଫ୍ରି ତାଙ୍କୁ ମିଳିଥାଏ, ସବୁ ଫୋନ୍ କିମ୍ବା ଇଲେକ୍ଟ୍ରିସିଟି ତାଙ୍କୁ ଫ୍ରି ମିଳିଥାଏ। ତା'ପରେ ହେଉଛି କ୍ୱାଲିଫିକେସନ୍। ଦେଖନ୍ତୁ ଏହି ଜବ୍ ପାଇଁ ରହିଛି ଏନି ଗ୍ରାଜୁଏସନ୍, ଆପଣ ଯେଉଁ ଫିଲ୍ଡରେ ବି ଗ୍ରାଜୁଏଟେଡ୍ ହୋଇଥାନ୍ତୁ ଏହି ଜବ୍ ପାଇଁ ଆପଣ ପକାଇ ପାରିବେ ବା ଏହି ଜବ୍ ପାଇଁ ଆପଣ ଏକ୍ଜାମ୍ ଦେଇପାରିବେ। ତ ଏହା ଥିଲା 5ଟି ଟପ୍ ଇଣ୍ଡିଆନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ସେଥିପାଇଁ ଲାଇକ୍ କରିଦିଅନ୍ତୁ, ସେୟାର ବି କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରୁଛନ୍ତି ଆଉ ବେଲ୍ ଆଇକନ୍କୁ ଦବାଇ ନାହାନ୍ତି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ଏ ଭିଡ଼ିଓ ସବୁଦିନ ନେଇକି ଆସୁଛି ଆପଣମାନଙ୍କ ପାଇଁ। ଥ୍ୟାଙ୍କସ୍ ଫର୍ ୱାଚିଂ।